ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି ତଥା ସହର ମଧ୍ୟରେ ଘଟୁଥିବା ବିଭିନ୍ନ ଅପରାଧକୁ ପ୍ରତିହତ କରିବା ନିମନ୍ତେ ଭୁବନେଶ୍ୱର କଟକ ଦ୍ୱୈତ ନଗରୀର ପୁଲିସ କମିଶନର ଓ ଭୁବନେଶ୍ୱର ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ସହରାଞ୍ଚଳ ପୁଲିସ ଜିଲ୍ଲା ତରଫରୁ ଗତକାଲି ଖାରବେଳନଗର ଥାନା, ଲିଙ୍ଗରାଜ ଥାନା, ଏୟାରପୋର୍ଟ ଥାନା, ତମାଣ୍ଡୋ ଥାନା, ଖଣ୍ଡଗିରି ଥାନା, ଭରତପୁର ଥାନା, ମଞ୍ଚେଶ୍ୱର ଥାନା, ନନ୍ଦନକାନନ ଥାନା ଓ ଇନଫୋସିଟି ଥାନା ଅନ୍ତର୍ଗତ ଏକାଧିକ ଖଟି ସ୍ଥାନରେ ଚଢ଼ାଉ କରାଯାଉଥିବା ବେଳେ ସର୍ବସାଧାରଣ ସ୍ଥାନରେ ନିଶାଦ୍ରବ୍ୟ ସେବନ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଧରପଗଡ଼ ଅଭିଯାନ କରାଯାଇଥିଲା। ସେହିପରି ଗତ କିଛିଦିନ ହେବ ଭୁବନେଶ୍ୱର ସହରର ବିଭିନ୍ନ ସ୍ଥାନରେ ନିୟମିତ ଭାବେ ରାତ୍ରିକାଳୀନ ଚେକିଂ ଓ ବୁକିଂ କଡ଼ାକଡ଼ି ଭାବେ କରାଯିବା ସହ ବିଭିନ୍ନ ଥାନା ଅଞ୍ଚଳ ସମେତ ଟ୍ରାଫିକ୍ ଥାନା ପୋଲିସ ମଧ୍ୟ ବିଭିନ୍ନ ଛକ ଓ ଟ୍ରାଫିକ୍ ପଏଣ୍ଟରେ ନାକା ଲଗାଇ ଚେକିଂ ଜାରି ରଖାଯାଇଛି। ବିଶେଷ କରି ରାତ୍ରିକାଳୀନ ସମୟରେ ନାକା ଚେକ୍ ବେଳେ ଟଙ୍କା କାରବାର, ମଦ କାରବାର, ଅସ୍ତ୍ରଶସ୍ତ୍ର କାରବାର, ବେଆଇନ ସାମଗ୍ରିକ ଓ ନିଶା କାରବାର ଭଳି ଜିନିଷ ଆଦିକୁ ତନ୍ନ ତନ୍ନ କରି ଚେକିଂ କରାଯାଇ ସନ୍ଦେହଜନକ କାରବାର ଆଦି ଉପରେ ତୀକ୍ଷ୍ଣ ନଜର ରଖାଯାଉଛି। ଏହି ପରିପ୍ରେକ୍ଷୀରେ ଗତକାଲି ରାତିରେ ଭୁବନେଶ୍ୱର ସହରାଞ୍ଚଳରେ ଥିବା ସମସ୍ତ ଥାନାର ଆଇଆଇସି ଏବଂ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭିନ୍ନ ଭିନ୍ନ ଥାନା ଯଥା କ୍ୟାପିଟାଲ ଥାନା, ଖାରବେଳନଗର ଥାନା, ଧଉଳି ଥାନା, ଲିଙ୍ଗରାଜ ଥାନା, ଏୟାରଫିଲ୍ଡ ଥାନା, ଏୟାରପୋର୍ଟ ଥାନା, ଖଣ୍ଡଗିରି ଥାନା, ଭରତପୁର ଥାନା, ଇନଫୋଭ୍ୟାଲି ଥାନା, ବଡ଼ଗଡ଼ ଥାନା, ଲକ୍ଷ୍ମୀସାଗର ଥାନା, ମୈତ୍ରୀବିହାର ଥାନା, ଚନ୍ଦ୍ରଶେଖରପୁର ଥାନା, ନନ୍ଦନକାନନ ଥାନା, ଚନ୍ଦକା ଥାନା, ତମାଣ୍ଡୋ ଥାନା, ମଞ୍ଚେଶ୍ୱର ଥାନା ଓ ଇନଫୋସିଟି ଥାନା ସମସ୍ତ ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ ଧରପଗଡ଼ କରାଯାଇଥିବା ବେଳେ ଏହି ଧରପଗଡ଼ ଅଭିଯାନରେ ପୁଲିସ ଅଧିକାରୀ ଓ ଥାନା କର୍ମଚାରୀଙ୍କ ସମେତ ଟିମ୍ 60, ସିଟି ଏସ୍ଟିଏମ୍ ଏବଂ 21 ସେକ୍ସନ ପୁଲିସ ଫୋର୍ସ ମଧ୍ୟ ସାମିଲ ହୋଇଥିଲେ। Bureau report, Ekamra news agency.